सर्पघात आघाତରେ किए से मला मृत्युवरण କରି ଅଖଣ୍ଡ ରାକ୍ଷସ ଗଲା। ସକନ୍ଦ ସକନ୍ଦର ସୁକନ୍ଦିର କଲା ସୁକଣିତ ସୁକଣିତ ଶିକଣି କଲା ସୁପଣିତ ସପଣିତ ସପରଣ କଲା ସିପଇତି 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 କଲା। ଅମୃତ ନହିଲା ନାଇଁ ଛଡାଇଲା କିଏ କର କିଏ କରିଲା କର ସମୁଦ୍ର ମତକି ଗଲା କେତକି ନାଗ ବୃଷ୍ଟି କଲା ଅଖଣ୍ଡ କିଏ ସେ କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱର୍ଗକୁ ବସିଲେ କରଣ କରିବା ବିଶ୍ୱସର ପାତକ ଖେଳିଲା ପାତ ବ୍ରହ୍ମ ପାତ ଏସଗଲା ସ୍ୱର୍ଗ ମୃତ ପତ ଲୋକ ପତ ହେଇଗଲା କିଏ ନବ ଅସୁର ଜାତି ଯଦି ଅମୃତ ନିଅନ୍ତି ତେବେ ତୋର ସୁଚିତର ଚାରକାର ହୁଏ କିଏ ନବ ଅମୃତ କହିବା ଏ ଶିର କାନେ ଦୁଗ ଦେବୀ ଦୁଗ ଅଗ୍ନିଦେବତା ଜନ୍ମ କରିଦେଲେ ବିଷ୍ଣୁଙ୍କର ପତ୍ନୀଙ୍କର ସର୍ବ କରିଗଲେ ବ୍ରହ୍ମା ବିଷ୍ଣୁ କହିଲେ ଯେ ଜନ୍ମ କରିବା ଯେ କିଏ ସେ କରିବେ ବ୍ରହ୍ମା ବିଷ୍ଣୁ କହିଥିଲେ ବ୍ରହ୍ମା ହିଁ କରିବେ ତୋର ଅଗ୍ନିର ଯେତେବେଳେ ଏପରି କନ୍ୟା ଆଦି ବୈତରେ ଭସ୍ମ କଲା ମହିଷାସୁର କଲା ଅଗ୍ନିରୁ ଜନ୍ମ ହେଲେ ଝିଅତି ଦେବୀ ଦୁର୍ଗା ଆଗ ନାଶ କଲେ କେମିତି କରିବା ଆଗ ମହିଷାସୁର ବଧ କଲେ ଶାନ୍ତ ରୂପେ ଯାଇ ଶାନ୍ତ ରୂପେ ମହିଷାସୁର ବ୍ରହ୍ମ ମାରିଲା ଯେ ଯାଇ କହିଲେ ଯେ ଏମିତି ଯେ ଉର୍ଗତି ଦୁର୍ଗତି ନାରୀ ଯିଏ ସେ ମାରିବ ଉଲଗ୍ନ ଶରୀର ଯାଇ ତାକୁ ବଧ କରିବ ଏକାଥରେ ଯାଇ ଯେତେ ବଧିକ କଲେ ନା ସେ ଗରୁଣ ବର୍ତ୍ତନ ଛଡାଇ ନଦେଲେ କହିଲେ ଯେ ଅମୃତ କିଏ ସେ ନବ କାହା କତୁ ଛଡାଇ ନ କେମିତି ଆଣିବ ଆଗ କହିଲେ ମନ୍ଥନ କରିବା ସମୁଦ୍ର କେମିତି ଅମୃତ ଆଣି ଅମୃତ ଆଇଲେ ଯାଇ ରାକ୍ଷସ ମାତେ ନେଲେ ଯେ ନାଇଁ କିଏ ସେ କେମିତି ନବ କଣ ପାଇଁ ନବ କେମିତି ନବ ଦୁର୍ଗା ଦେବୀ ଦେବେ ଲାଗିଲେ ସିନ୍ଦୁର ପରୁଆ ଭିତରେ ଅମୃତକୁ ଯେ ନେଲେ କେହି ତ ଜାଣି ନ ପାଇଲେ ଲୁଚାଇ ନଦେଲେ ଅମୃତ ହାଣ୍ଡି ତର ଫାଙ୍କା ହୋଇଗଲା ସରି ସରି ଚାଉଳ ଅପନାଶ ହୋଇଗଲା ଦେବୀ ତ ଆଲୋକ ପାତରେ ପଡିଲେ ଦେବ ତ ଆଲୋକ ଇଏରେ ପଡିଲେ ସର୍ପ ଦିଗ ତାଗ କରିଲେ ଅସୁର ଜାତି ଯେତେ ଅକରଣୀୟ ପଡିଲେ ବୁଝିଲେ ଚାହିଁ ଗଲେ ଅମୃତ ଗଲା କୁଆଡେ ସର୍ପ ଦେବୀ ଦୁର୍ଗା ଗଲେ ଦେବୀ ଦୁର୍ଗା ଏକାଥରେ ବ୍ରହ୍ମଙ୍କ ପାଖରେ ପହଞ୍ଚିଲେ ବ୍ରହ୍ମା ଗଲେ ବ୍ରହ୍ମା ଗୋସାଇ ସିନ୍ଦୁର ପରୁଆ ଡାଙ୍ଗି ମୁଇଁ ये सिंदूर पर कौन अच्छी देवी चांदी कहले कौन अच्छे अमृत गोसाई कहले कौन करवा विष्णु ब्रह्मा विष्णुता विष्णु निरातन अखंड विदुषी विद ही परम कारण कहले कि विभा विष्णु महेश्वर तीन देवता कले अमृत दियो जे आम पान करवा देवी देव कहले मत कि देव के पान करवा सागे सागे अमृत को किसी पान करदे गोटे अमृत चोपा मस्तक पड़ा राक्षस मस्तक जाए आकाश गला राक्षस मस्तक जाए गोटे पाइला से राक्षस जाए एकातिर कान होगा से राक्षस होगा रावण पाटिला रावण एक पंडित है केमी वर्ष है कहना एकातिर रावण युद्ध कही तार भातृ मृत्यु है रावण ये कारण गर्व अहंकार भांगिला ये क्षणी तार कौन गला ए तो अमृत नहीं अमृत जदि न नहीं किसी होता सृष्टि ध्वंस था आबा ये गृह राष्ट्र सर्प ये सर्व ही गृह शांति भो स्वाद गृह शांति भो चला गले